ମଣିପୁରରେ 9ଟି ମୈତେଇ ବିଚ୍ଛିନ୍ନତାବାଦୀ ସଂଗଠନକୁ ବେଆଇନ ଘୋଷଣା କଲେ କେନ୍ଦ୍ର ସରକାର। ବେଆଇନ କାର୍ଯ୍ୟକଳାପ ବିରୋଧୀ ଆଇନ 1967 ବା ୟୁଏପିଏ ଆକ୍ଟ ଅନୁସାରେ 9 ସଂଗଠନକୁ 5 ବର୍ଷ ପାଇଁ ବେଆଇନ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଉତ୍ତର ପୂର୍ବାଞ୍ଚଳ ମଣିପୁରରେ ଏବେ ବି କିଛି ସ୍ଥାନରେ ହିଂସା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପିପୁଲ୍ସ ଲିବରେସନ ଆର୍ମି ଏବଂ ଏହି ସଂଗଠନର ରାଜନୈତିକ ଶାଖା ରିଭଲ୍ୟୁସନାରୀ ପିପୁଲ୍ସ ଫ୍ରଣ୍ଟ, ମଣିପୁର ପିପୁଲ୍ସ ଆର୍ମି, ପିପୁଲ୍ସ ରିଭଲ୍ୟୁସନାରୀ ପାର୍ଟି ଅଫ୍ କଙ୍ଗ୍ଲେପାକ୍, ଆଲାଏନ୍ସ ଫର୍ ସୋସିଆଲିଷ୍ଟ ୟୁନିଟ୍ କଙ୍ଗ୍ଲେପାକ୍ ଆଦି ସଂଗଠନକୁ ବ୍ୟାନ୍ କରିଛି। ସଂଗଠନଗୁଡ଼ିକ ଭାରତର ଅଖଣ୍ଡତାକୁ ବିଭିନ୍ନ ବିପନ୍ନ କରିବାକୁ ଉଦ୍ୟମ କରୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।